ଘରେ ଯଦି ଆପଣମାନେ ଏତେ ଟେଷ୍ଟି ଆଉ ଡେଲିସିୟସ୍ ତରକାରୀ ପାଇବେ, କଙ୍କଡ଼ା ତରକାରୀ, ତ କାହିଁକି ଆପଣ ହୋଟେଲ ଯିବେ? ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୋ ହାତରେ ରହିଛି କଙ୍କଡ଼ା, ଯେଉଁଟାକି ସମସ୍ତଙ୍କର ପ୍ରିୟ। ଆମ ଘରେ ତ ସମସ୍ତଙ୍କର ପ୍ରିୟ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଟେଷ୍ଟି ଟେଷ୍ଟି ଖାଇବା ରୋଷେଇ ଦେଖିବା ପାଇଁକା। ତ ଆଜି ମୋ ହାତରେ କଙ୍କଡ଼ା ଅଛି, ତ ଚାଲନ୍ତୁ ବନେଇବା ଚିଲିକା ଢାବା ଷ୍ଟାଇଲ୍ କଙ୍କଡ଼ା ଝୋଳ। ତ କଙ୍କଡ଼ା ଝୋଳ ବନେଇବା ପାଇଁ ଏଠି ମୁଁ ମୋର କଙ୍କଡ଼ାକୁ ଧୋଇବା ପାଇଁକା ଟ୍ରାଏ କରିବା ପ୍ରଥମେ। ଯେଉଁମାନେ ବି କଙ୍କଡ଼ା ସଫା କରି ଆସେନି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି କଙ୍କଡ଼ା ସଫା ଅଛି। କଙ୍କଡ଼ାର ଯାହା ବି ରବର ଥିଲା, ଆମେ ତାକୁ ବାହାର କରିଦେଇକି ପୁରା ଗରମ ପାଣି ନେବେ। ଗରମ ପାଣିରେ କଙ୍କଡ଼ା ଗୁଡ଼ିକୁ ସବୁ ପକାଇଦେବେ, 10 ମିନିଟ୍ ଖଣ୍ଡେ ରଖିବେ। କଙ୍କଡ଼ାର ପାଣିଟା ଟିକେ ଥଣ୍ଡା ହେଲା ପରେ କଙ୍କଡ଼ା ବାହାର କରିବେ। ଆପଣ ସାଙ୍ଗେ ସାଙ୍ଗେ କଙ୍କଡ଼ା ସଫା କରିଦେବେ ନାହିଁ। ଯଦି ସଫା କରିଦେବେ, ତାହେଲେ ଭିତରେ ତା'ର ଯାହା ବି ମାଂସଟା ଥିବ, ସିଏ ଆମର ନରମି ଯାଇଥିବ, ତ ସବୁ ବାହାରିଯିବ। ତ ତାକୁ ବାହାର କରିସାରିଲା ପରେ ପୁରା ଚିଲ୍ଡ ପାଣି ଆଣିବେ, ବରଫ ପାଣି କିମ୍ବା ଟ୍ୟାପ୍ ପାଣି ହେଉ, ସେଥିରେ ଭର୍ତ୍ତି କରିଦେବେ। 3-4 ଥର ପୁରା ନର୍ମାଲ୍ ଥଣ୍ଡା ପାଣିରେ ଧୋଇଦେବେ। ତାପରେ ଆକୁ ଏମିତି ସଫା କରିବେ, ଯେମିତି ମୁଁ ସଫା କରୁଛି ଆପଣମାନେ ସେମିତି ଦେଖିକି ସଫା କରନ୍ତୁ। ଦେଖିବେ ପୁରା ପରଫେକ୍ଟଲି କଙ୍କଡ଼ା ଭଲସେ ସଫା ହେବ ଆଉ ଆପଣଙ୍କର କିଛି ବି କଙ୍କଡ଼ାର ନଷ୍ଟ ହେବନି। ଆଉ କଙ୍କଡ଼ାର ସବୁଠୁ ମେନ୍ ପାର୍ଟ ହେଉଛି କଙ୍କଡ଼ାର ଇଟ, ଯେଉଁଟାକି କଙ୍କଡ଼ା ତରକାରୀର ଟେଷ୍ଟି ଆଉ ସ୍ୱାଦ ବଢ଼େଇବାରେ ସାହାଯ୍ୟ କରିଥାଏ। ଆଉ କଙ୍କଡ଼ା ଝୋଳର ବାସ୍ନାଟା ଏଇ ଇଟରୁ ହିଁ ଆସିଥାଏ। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ କେବଳ ଏଇ ଇଟକୁ ଫୋପାଡ଼ି ଦିଅନ୍ତୁ ନାହିଁ, ତାକୁ ଗୋଟେ ଗିନାରେ ଅଲଗା ସାଇଡ଼ରେ ରଖନ୍ତୁ, ଯେମିତିକି ମୁଁ ରଖିଛି। ଦେଖନ୍ତୁ, କଙ୍କଡ଼ା ଗୁଡ଼ିକୁ ମୁଁ ଏବେ ଭଲସେ ସଫା କରିଦେଇଛି। ଇଟ ଗୁଡ଼ିକ ମୁଁ ଏମିତି ଗିନାରେ ରଖିଛି, ଆକୁ ଆମେ ପରେ ବ୍ୟବହାର କରିବା। ତ ଏଠି ମୁଁ କଙ୍କଡ଼ାରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ସବୁ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏଠି ମିକ୍ସ କରିଦେବା ପରେ ତାକୁ ଆମେ ଏପଟେ ମୁଁ ଗୋଟେ କଢ଼େଇରେ ଗ୍ୟାସ୍ ଉପରେ ବସାଇ ଦେଇଥିଲି। ତ କଢ଼େଇ ଆମର ଫୁଲ୍ ତାତିଲା ପରେ ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ତାତି ସାରିଲା ପରେ, ସୋରିଷ ତେଲର ସ୍ମେଲଟା ଗଲା ପରେ ଆପଣମାନେ କଙ୍କଡ଼ାକୁ ପକାଇବେ। କାହିଁକିନା ସୋରିଷ ତେଲ ଯେମିତି ଧୂଆଁ ବାହାରିଲାଣି, ସେମିତି ହେଲା ପରେ କଙ୍କଡ଼ାକୁ ପକାଇବେ। ତାକୁ ହାଲକା ଭାଜିବେ, ମାନେ ବେଶୀ କଡ଼ା କରି ଭାଜିବେନି, ନହେଲେ କଙ୍କଡ଼ାର ବାସ୍ନା ହିଁ ଭଲ ଆସିବନି ତରକାରୀରେ। ତ ଆପଣମାନେ ଯେମିତି ମୁଁ ଭାଜୁଛି ସେମିତି ଦେଖିକି ଭାଜିବେ, ଲୋ ଫ୍ଲେମ୍ରେ ଭାଜିବେ। ଏପଟେ ଆମର କଙ୍କଡ଼ା ଭଜା ହେବା ଭିତରେ ମସଲା ପ୍ରସ୍ତୁତ କରିଦେବା। ପିଆଜ, ଅଦା, ରସୁଣ, ଜିରା, ଗୁଜୁରାତି ଗୋଟେ, ଡାଲଚିନି, ଆକୁ ନେଇକି ବଢ଼ିଆ ଭାବରେ ପେଷ୍ଟ ବନେଇ ଦେଇଛି। କଙ୍କଡ଼ା ଭଜାକୁ ବାହାର କରିସାରିଲା ପରେ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇକି ଆଳୁ ନେଇଯାଇଛି ଏଠି ମୁଁ 4-5ଟି, ଆପଣ ଚାହିଁଲେ କମ୍ ବି ନେଇପାରିବେ। ଯେହେତୁ ଆମ ଘରେ ଖାଆନ୍ତି, ମୁଁ ନେଇଯାଇଛି। ଆଳୁକୁ ଭଲ ଭାବରେ ଭାଜିଦେଲି। ସେଇ କଢ଼େଇରେ ଆଉ ଟିକେ ତେଲ ନେଇକି କିଛି ଗୋଟା ମସଲା ଦେଲି। ତାପରେ ପିଆଜକୁ ମୁଁ କାଟିକି ରଖିଥିଲି, ଏଠି ଦେଇଦେଇଛି। ପିଆଜ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଆମେ କିଛି ଲଙ୍କା ଗୁଣ୍ଡ ଦେବା, ଯେମିତିକି ଲଙ୍କା ଗୁଣ୍ଡର ରାଗ ବି କମ୍ ହେବ ଆଉ ତରକାରୀରେ କଲର୍ ବି ଭଲ ଆସିବ। ଯେଉଁମାନେ ଏମିତି ତେଲରେ ଲଙ୍କା ଗୁଣ୍ଡ ପକାଉଛନ୍ତି, ସେ ବେଶୀ ହାଲକା ଲଙ୍କା ଗୁଣ୍ଡ ଭାଜିବେ, ବେଶୀ ଭାଜିବେନି। ମାନେ ଜଷ୍ଟ ପକାଇଲେ ତ 2 ସେକେଣ୍ଡ ଭିତରେ ହିଁ ତାକୁ ହାଲକା ଭାଜିଦେବେ। ସବୁବେଳେ ଲଙ୍କାଗୁଣ୍ଡ ପକାଇଲା ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋରେ ଥିବ। ତାପରେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ ଏଥିରେ ପକାଇଦେଲି। ଦେଖନ୍ତୁ, ତରକାରୀରେ କଲର୍ କେତେ ହିଁ ବଢ଼ିଆ ଆସିଗଲା। ଆଉ ଏଥିରେ ଆପଣ ଫୁଡ଼୍ କଲର୍ କିମ୍ବା କାଶ୍ମୀର ରେଡ଼୍ ଚିଲି ପକାଇବା କିଛି ବି ଆବଶ୍ୟକ ନାହିଁ। ଏଠି ମୁଁ ମିଟ୍ ମସଲା ନେଇଛି, ଆପଣ ଚାହିଁଲେ ଚିକେନ୍ ମସଲା ବି ନେଇପାରିବେ। ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ତାକୁ ନେଇକି 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଆକୁ ମସଲାକୁ କଷିବା। ମସଲାରେ ଯେମିତି କଞ୍ଚା ମସଲା ଗନ୍ଧଟା ପଳେଇବ ତା'ର, ଆକୁ ଆପଣ ସବୁବେଳେ ଲୋ ଫ୍ଲେମ୍ରେ ହିଁ କଷିବେ। ଏଠି ମୁଁ 2ଟା ବଡ଼ ସାଇଜ୍ର ଟମାଟୋ ନେଇଯାଇଛି, ତ ଆପଣ ଗୋଟେ ବି ନେଇପାରିବେ। ଏଠି ଲୁଣ ପକାଇ ଦେଇଛି ଟମାଟୋକୁ ଭଲସେ ମେଲ୍ଟ ହେବା ପାଇଁ। ତାପରେ ମୁଁ ଏଠି ଯେଉଁ କଙ୍କଡ଼ା ଆଳୁକୁ ଭାଜିକି ରଖିଥିଲି, ତାକୁ ଦେଇଦେଇକି 10 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ କଷିଲି କଷିଲି, ଯେମିତିକି କଙ୍କଡ଼ାର ବାସ୍ନାଟା ପୁରା ଘର ସାରା ମହକି ଯାଉଥିଲା। ତ ଆପଣମାନେ ଘରେ ସିଓର ଆକୁ ଟ୍ରାଏ କରନ୍ତୁ ସାଙ୍ଗମାନେ। ତାପରେ ଏମିତି ଆକୁ ଘୋଡ଼େଇ ଦେଇକି 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଲୋ ମିଡ଼ିୟମ୍ରେ। ତାପରେ ମୁଁ ଏପଟେ ଗରମ ପାଣି କରିଦେଇଥିଲି। 5 ମିନିଟ୍ ପରେ ଗରମ ପାଣି ଦେଇକି କଙ୍କଡ଼ା ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେଲି। ବାସ୍, ଏଇ ସମୟରେ ବି ଆମେ କଙ୍କଡ଼ା ଇଟଟାକୁ ଦେବା। ଯେତେବେଳେ ତରକାରୀ ଫୁଟୁଥିବ, ଆମର ଇଟଟା ଦେଇଦେବେ। ଇଟଟା ଦେଇକି ହାଲକା ଟିକେ ଘାଣ୍ଟି ଦେବେ, ଯେମିତିକି କଙ୍କଡ଼ାର ବାସ୍ନାଟା ପୁରା ଘର ସାରା ମହକିଯିବ। ଆଉ ମୁଁ ଶୁଙ୍ଘିକି ଏଠି ଜାଣିସାରିଲାଣି କଙ୍କଡ଼ା ତରକାରୀ କେତେ ହିଁ ଟେଷ୍ଟ ହେଇଥିବ। ଆପଣମାନେ ଯଦି ଘରେ ଏମିତି ଟ୍ରାଏ କରିବେ, ତାହେଲେ ଆପଣମାନେ ଦେଖିବେ ଘରେ ଆପଣଙ୍କର ସମସ୍ତେ ଫ୍ୟାନ୍ ହେଇଯିବେ। ତ ବଢ଼ିଆ କଙ୍କଡ଼ା ତରକାରୀଟା ବଢ଼ିଆ ବାସ୍ନା ହେଉଥିଲା। ଆପଣମାନେ ସିଓର ଟ୍ରାଏ କରନ୍ତୁ ଘରେ। ଗରମ ମସଲା ଆଉ ଟିକେ ଧନିଆ ପତ୍ର ମୋ ପାଖେ ନଥିଲା, ଆପଣ ଚାହିଁଲେ ପକାଇ ପାରିବେ। ବଢ଼ିଆ ବଢ଼ିଆ ବାସ୍ନା ଆଇଲା। ଏଠି ଦେଖନ୍ତୁ, ଆମ ତରକାରୀର କଙ୍କଡ଼ା ତରକାରୀ ରେଡ଼ି ହେଇଗଲା, ପୁରା ଚିଲିକା ଢାବା ଷ୍ଟାଇଲ୍। ଢାବାରେ ତ ବହୁତ ମସଲା ଦିଅନ୍ତି, ଏଠି କମ୍ ମସଲାରେ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଘରେ ସିଓର ଟ୍ରାଏ କରନ୍ତୁ ଆଉ ଘରେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।